ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ମୁଁ ଏଇଠି ନେଇ ଆସିଛି ଲେମନ୍ ରାଇସ୍ର ରେସିପି। ଆସନ୍ତୁ ଦେଖିବା ଆଜିର ରେସିପି। ଏଇଠି ମୁଁ ସବୁ ସାମଗ୍ରୀ ନେଇଯାଇଛି। ସେଥିରେ ନେଇଛି ସୋରିଷ, ବାଦାମ, ଶୁଖିଲା ଲଙ୍କା ଦୁଇଟା, କିଛି ରସୁଣ ଆଉ କଞ୍ଚା ଲଙ୍କା ଦୁଇଟାକୁ ଏମିତି ଚିରିକି ନେଇଛି, ଆଉ କିଛି ଭୃସଙ୍ଗ ପତ୍ର ଆଉ କିଛି କାଜୁ। ଆଉ ଏଇଠି ନେଇଛି ଦୁଇଟା ଲେମ୍ବୁକୁ ଜୁସ୍ କରିକି ନେଇଯାଇଛି। ଆଉ ଏଇଠି ଗୋଟେ ଗିନା ଭାତ ନେଇଛି। ଏଇଠି ଗୋଟେ କରେଇ ବସେଇ ସେଥିରେ ମୁଁ କିଛି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ସେ ଶୁଖିଲା ଲଙ୍କାକୁ ପକାଇ ଦେଉଛି। ଶୁଖିଲା ଲଙ୍କାଟା ଟିକେ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇଦେବା। ଲଙ୍କା କିଛି ସମୟ ଭାଜି ହେଇଗଲା ପରେ ସେଥିରେ ଆମେ ସୋରିଷ ଆଡ଼୍ କରିଦେବା। ସୋରିଷ ଫୁଟିଗଲା ପରେ ଆମେ ରଖିଥିବା ରସୁଣକୁ ସେଥିରେ ପକାଇଦେବା। ଆପଣମାନେ ଚାହିଁଲେ ରସୁଣକୁ ଟିକେ ଛେଚିକି ପକାଇ ପାରିବେ। ମୁଁ ଏଇଠି ସେମିତି ପକାଇ ଦେଇଛି। ରସୁଣ ପକାଇ ସାରିବା ପରେ ରଖିଥିବା ବାଦାମ ଆଉ କାଜୁକୁ ସେଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ରଖିଥିବା ଭୃସଙ୍ଗ ପତ୍ରକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ନେକ୍ସଟ, ଆପଣମାନେ ରଖିଥିବା ଲେମ୍ବୁର ରସକୁ ଏଇଠି ଆଡ଼୍ କରିଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ କେବଳ କଲର୍ ଆସିବା ପାଇଁ ଟିକେ ଗୋଟେ ପିଞ୍ଚ ଭଳିଆ ହଳଦୀ ଆଡ଼୍ କରିବେ। ତାପରେ ଏସବୁକୁ ଭଲସେ ମିକ୍ସ କରିଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ରଖିଥିବା ଭାତକୁ ସେଥିରେ ପକାଇଦେବା। ପକାଇ ସାରିବା ପରେ ତାକୁ ଭଲ ଭାବରେ ସେଥିରେ ମିକ୍ସ କରିଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କରି ନେଇଯାଇଛି। ଏଇଠି ଆମର ରେଡ଼ି ହେଇଯାଇଛି ଲେମନ୍ ରାଇସ୍। ଆପଣମାନେ ଏହି ରେସିପିଟି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Thank you.